ପୁଣି ପଦାରେ ପଡ଼ିଛି କ୍ୱାରେଣ୍ଟିନ୍ ସେଣ୍ଟରର ଅବ୍ୟବସ୍ଥା। 10ଟା ପରେ ଶିଶୁଙ୍କୁ ଦିଆଯାଉଛି ଟିଫିନ, 3ଟା ପରେ ଲଞ୍ଚ, ରାତି 10ଟା ପରେ ଡିନର। ଏଭଳି ଅଭିଯୋଗ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଅଭିଯୋଗ ଆସିଛି ଖୋଦ କଟକ ଅଞ୍ଚଳରୁ। କଟକ ବିଡ଼ାନାସୀ ଅଞ୍ଚଳରେ ଜଣେ 5 ବର୍ଷର ପୁଅ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ବିଡ଼ାନାସୀ ଅଞ୍ଚଳର ମେଡିକାଲ ଇନଚାର୍ଜ ଶିଶୁ ସହ ମାଆଙ୍କୁ ଘରୁ ଉଠାଇ କ୍ୱାରେଣ୍ଟିନ୍ ସେଣ୍ଟର ପଠାଇ ଦେଇଥିଲେ। ମାତ୍ର ସେଠାରେ ନା ଶିଶୁଟିକୁ ମିଳିଥିଲା ଟ୍ରିଟମେଣ୍ଟ, ନା ମିଳିଥିଲା ଠିକ୍ ସମୟରେ ଖାଦ୍ୟ। ଏଠି ତ କିଛି ମେଡିସିନ ଦେଉନାହାନ୍ତି କି ଟ୍ରିଟମେଣ୍ଟ ଦେଉନାହାନ୍ତି, ମୋ ପିଲାର ପଜିଟିଭ ରିପୋର୍ଟ ବି ଦେଖେଇଲେନି, ରିପୋର୍ଟ ବି ମୋତେ ଦେଖେଇନାହାନ୍ତି, ଜବରଦସ୍ତ ଦେଖେଇନାହାନ୍ତି, କିଛି ଦେଖେଇନାହାନ୍ତି। ଆମକୁ ଜବରଦସ୍ତ ନେଇଗଲେ, କହିଲେ ଭଲରେ ନଗଲେ ଆମେ ପୋଲିସ ପଠେଇକି ନେଇଯିବୁ। ସେପଟୁ କୌଣସି ନାହିଁ ଆଜି ପର୍ଯ୍ୟନ୍ତ, ଆଜିକି 15 ଦିନ ହେଲାଣି। ମୋର ଏତେ ବଡ଼ ପରିବାର, 15 ଜଣ ଫ୍ୟାମିଲି, କୌଣସି ରେସପଣ୍ଡ ନାହିଁ, ନା CMC କମିଶନର, ନା ୱାର୍ଡ଼ର ଅଫିସର, ନା ଆଶା ଦିଦି, ନା NM ଦିଦି, କେହି ବି ଏଠିକି ଆସିନାହାନ୍ତି କି ଏମାନେ କେମିତି ରହୁଛନ୍ତି, ଛୋଟ ଛୋଟ ପିଲା। ତାପରେ ମ୍ୟାଡ଼ାମ୍, ମୋର ହେଉଛି କ୍ଷୀର ବ୍ୟବସାୟ, ମୋର 25 ଲିଟର କ୍ଷୀର ଢଳା ଯାଉଛି, ଏବେ ମୁଁ କ'ଣ କରିବି? ଆମକୁ ଏଠି କେହି ଛୁଉନାହାନ୍ତି, ତୁମକୁ କରୋନା ହେଇଛି, ଆମକୁ ସାମାଜିକ ବାସନ୍ଦ କରିଦେଇଛନ୍ତି, ଆମେ କେମିତି ଚଳିବୁ? ମୋ ଛୋଟ ପିଲା ଖାଇବେ, ମୋ ଗାଈ ଗୋରୁ ଖାଇବେ, ଆମେ କେମିତି ଚଳିବୁ? ଆମକୁ କୌଣସି ପ୍ରକାର ସାହା ବି ମିଳୁନି, ଆମେ କାହାକୁ କହିବୁ? ଘର ଖାଇବା ପାଇଁ ପିଲା କାନ୍ଦି କାନ୍ଦି ରହୁଛନ୍ତି। କୁନି ପୁଅକୁ ପଜିଟିଭ ଚିହ୍ନଟ ପରେ ତାଙ୍କ ସହ ମା ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ, କିନ୍ତୁ ମେଡିକାଲରେ ପୁଅର ଦ୍ୱିତୀୟ ଥର ଟେଷ୍ଟ ନକରି ଡିସଚାର୍ଜ କରିଥିଲେ କର୍ତ୍ତୃପକ୍ଷ। କେବଳ ଏତିକି ନୁହେଁ, ମାଆଙ୍କର ମଧ୍ୟ କୌଣସି ଟେଷ୍ଟ କରାଯାଇନଥିବା ବେଳେ ତାଙ୍କୁ ମଧ୍ୟ ଏକ ଡିସଚାର୍ଜ ସାର୍ଟିଫିକେଟ୍ ଦିଆଯାଇଥିଲା, ଯେଉଁଥିରେ କି ମାଆଙ୍କର ପଜିଟିଭ ଚିହ୍ନଟ ହୋଇଥିବା ଲେଖାଯାଇଥିଲା। ସମସ୍ତେ କହିଥିଲେ, କହିଲେ କିଛି ନାହିଁ, ଆମେ 15 ଦିନ ଭିତରେ ଆପଣଙ୍କର ଏଠି କିଛି ଅସୁବିଧା ହେବନି, ଆମେ ସବୁ ଯୋଗାଇଦେବୁ, ଆପଣ ବାହାରକୁ ବାହାରିବେନି, କିଛି ନାହିଁ, ସବୁ ସୁବିଧା କରିଦେବୁ, କିଛି ଆପଣ ଟେନସନ୍, ଖାଲି ପୁଅ ଯାଇଛି, ପୁଅ ଆସିବା ଯାଇକି ରିପୋର୍ଟଟା ବାହାରେ ଯାଇ ଆପଣ ରୁହନ୍ତୁ। ଆମେ ସେ ଧୈର୍ଯ୍ୟ ଧରିକି ରହିଲୁ, ରହିଲା ପରେ ଆଜି ପର୍ଯ୍ୟନ୍ତ, ମାନେ ଆଜିକି 15 ଦିନ ହେଇଗଲା, ଜଣେ କେହି ଆସିନାହାନ୍ତି କି ଆମର ଆଶା ଦିଦି, କିଏ ଅଙ୍ଗନବାଡ଼ି ଦିଦି, କାଉନସିଲର୍ କି ସେ ଯେଉଁ ସାର୍ ଆସିକି ଆମର ଏଠି ନେଇକି ସବୁ ଭଲ କହିକି ଯାଇଥିଲେ, କେହି ଜଣେ କହିନାହାନ୍ତି କି ଆଜି ଡିସଚାର୍ଜ ବି ହେଇକି ଆସିଲେଣି, କହିନାହାନ୍ତି କି ଆପଣ କେମିତି ଅଛନ୍ତି, କ'ଣ ଅଛନ୍ତି, କି ଭଲ ମନ୍ଦ କ'ଣ, ଆମକୁ ତ ଆମକୁ ବାଛନ୍ଦ କରିଦେଇଛନ୍ତି ନା। ଅନ୍ୟପଟେ ପଜିଟିଭ କି ନାହିଁ ତାହା ସ୍ପଷ୍ଟ ହୋଇନି, କିନ୍ତୁ ପରିବାରକୁ ଭୋଗିବାକୁ ପଡ଼ୁଛି ଦୁର୍ଦ୍ଦଶା। ଏହାପରେ ସ୍ଥାନୀୟ ଲୋକେ ପରିବାରକୁ ଏକ ପ୍ରକାରର ବାସନ୍ଦ କରିଥିବା ବେଳେ ସେମାନଙ୍କର ରୋଜଗାର ମଧ୍ୟ ଠପ୍ ହୋଇପଡ଼ିଛି। କଟକରୁ ନିହାରିକାନନ୍ଦଙ୍କ ରିପୋର୍ଟ, ଦର୍ଗଷ୍ଟ।